ମୋ ରତିକାନ୍ତ ସ୍ୱାଇଁ ରୁଦ୍ର ଜ୍ୟୋତ୍ସ୍ନା ମହାପାତ୍ରଙ୍କ ହଜବ୍ୟାଣ୍ଡ। ମୁଁ କିଛି ଦିନ ଆପଣମାନେ ଦେଖୁଥିବେ ଫେସବୁକ୍ରେ ଚାଲିଛି ଗୋଟେ ବିବରଣୀ ମୁଁ କହୁଛି ଆପଣଙ୍କୁ। ଫେସବୁକ୍ରେ ଦିନେ ହଠାତ୍ ଦିନେ ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ସଦର ତାଲପୁରକୋଟ ଗ୍ରାମର ଜଣେ ମହିଳା ମଧୁସ୍ମିତା ରାଉତ ମୋତେ ଫେସବୁକ୍ ମେସେଞ୍ଜରରେ ମେସେଜ୍ କଲେ। ମେସେଜ୍ ଦେଖିଲି ମୁଁ ତାଙ୍କୁ ପଚାରିଲି କିଏ ଆପଣ? ମୋତେ କହିଲେ ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି। ନା ସରି, ମୁଁ ତାଙ୍କୁ ଆଗେ ପଚାରିଲି ଆପଣ ମୋତେ ଜାଣିଛନ୍ତି? କହିଲେ ନାଇଁ ଜାଣିନି। କ'ଣ ପାଇଁ ମେସେଜ୍ କଲେ? ନା ଆପଣ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି, ଆପଣଙ୍କ ଦାଢ଼ିଟା ବହୁତ ଭଲ ଲାଗୁଛି। ଓକେ ଥ୍ୟାଙ୍କସ୍। ତାପରେ ଧୀରେ ଧୀରେ ସେ ମୋ ସହିତ କଥା ହେଲେ। କଥା ହେବା ପରେ ସେଠୁ ଭାଇ ଭାଇ ଡାକିଲେ, ମୁଁ ବି ତାଙ୍କୁ ଭଉଣୀ ବୋଲି ସମ୍ବୋଧନ କଲି। କରିବା ପରେ ଏମିତି ଦିନକୁ ଦିନ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ବଢ଼ି ବଢ଼ିଆ ଗଲା। ତାପରେ ଏଇ ଗଲା ରାକ୍ଷୀ ପୂର୍ଣ୍ଣମୀ ଥିଲା 3 ଦିନ। ସେ ଆସିଥିଲେ ମୋ ଘରକୁ, ଭୁବନେଶ୍ୱର ଆସିଥିଲେ। ମୋ ମିସେସ୍ ଜ୍ୟୋତ୍ସ୍ନା ମହାପାତ୍ର ନଥିଲେ, ଯାଇଥିଲେ ଗାଁକୁ ଯାଇଥିଲେ। ସେ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ମୋତେ ଆସିକି ଭୁବନେଶ୍ୱର ବରମୁଣ୍ଡାରେ ଫୋନ୍ କଲେ। ସେଠୁ ମୁଁ ଯାଇ ତାଙ୍କୁ ବରମୁଣ୍ଡାରୁ ନେଇକି ଆସିଲି ଘରକୁ ଆସିକି ରାକ୍ଷୀ ବାନ୍ଧିଲେ। ରାକ୍ଷୀ ମୋ ପଡ଼ିଶା ଘରେ ମୋ ଝିଆରୀ ହିସାବ ଜଣେ ମୋତେ ଦେଖିଛନ୍ତି, ସେ ଆସିଛନ୍ତି ମୋ ଘରକୁ। ଆସିକି ସେଠୁ ରାକ୍ଷୀ ବାନ୍ଧିଲେ। ରାକ୍ଷୀ ବାନ୍ଧିବା ଭିତରେ ମୋ ଭାଇ ହିସାବରୁ, ମୋ କର୍ତ୍ତବ୍ୟ ହିସାବରୁ ମୁଁ ତାଙ୍କୁ ଟଙ୍କା 3000 ଟଙ୍କା ଦେଇଥିଲି। ଆଉ କହିଥିଲି ତୁମେ ଯାଅ, ମୋ ପାଖରେ ସମୟ ନାହିଁ, ଆଉ ମୁଁ ପରେ ଶାଢ଼ୀ କିଣିକି ଆପଣଙ୍କୁ ଦେଇଦେବି। ସେମାନେ ଦୁଇ ଭଉଣୀ ଆସିଥିଲେ, ଧିରୋନିତ ରାଉତ ଆଉ ମଧୁସ୍ମିତା ରାଉତ। ସେଠୁ 3000 ଟଙ୍କା ଦେଲି। 3000 ଟଙ୍କା ଦେଲା ପରେ ସେଠୁ କହିଲେ ନାଇଁ ଭାଇ, ମୁଁ ଆପଣଙ୍କୁ ଡାକିଲି ଆମ ଘରକୁ, ଆପଣ ଆସୁନାହାନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣ ଚେନ୍ଟା ମୋତେ ଦିଅନ୍ତୁ, ଆଉ ମୁଁ ବେକରେ ପକାଇଥାଏ। ଆପଣ ଯେଉଁଦିନ ଆମ ଘରକୁ ଯିବେ, ଢେଙ୍କାନାଳ ଯିବେ, ମୁଁ ସେଇଦିନ ଆପଣଙ୍କୁ ଚେନ୍ଟା ଦେଇଦେବି। ସେଠୁ ଚେନ୍ ମୋର ହେଉଛି 1.5 ଭରି 15 ଗ୍ରାମର ଚେନ୍। ସେଠୁ ମୁଁ ତାଙ୍କୁ ମନା କଲି, ମୁଁ ନାଇଁ ଚେନ୍ ଦେଇ ହେବନି, ଭାଉଜ ପାଟି କରିବେ, ପରେ ଖୋଜିଲେ ପାଟି କରିବେ। ସେଠୁ ଚେନ୍ଟା ସେ ଜବରଦସ୍ତି ଚେନ୍ରେ ହାତ ଖୋଲିଲେ। ମୋତେ ଛାଡ଼ ଭଉଣୀଟି, ଆଉ କ'ଣ କହିବି। ସେଠୁ ଖୋଲିକି ନେଲେ। କହିଲେ ଆପଣଙ୍କ ଘରକୁ 8 ଦିନ ଭିତରେ ଗଲେ ମୁଁ ଚେନ୍ ଦେଇଦେବି। ସେଠୁ ଠିକ୍ ଅଛି। 8 ଦିନ ତ ଗଲା, ମୋତେ ତ ସମୟ ନାହିଁ ଭୁବନେଶ୍ୱରରେ କେଉଁଠିକି ଯିବା ପାଇଁ, ବସିବା ପାଇଁ ସମୟ ନାହିଁ। ସେଠୁ ଚେନ୍ ନେଇ ଗଲା ପରେ ଚେନ୍ ନେବାର ଠିକ୍ 15 ଦିନ ପରେ ମୋତେ ଦିନେ ଫୋନ୍ କଲେ କି ଭାଇ ଏଭଳିଆ ପୁଅ ଦେହ ବହୁତ ସିରିୟସ୍, ଆଉ ତାଙ୍କ ହଜବ୍ୟାଣ୍ଡ ଯିଏ ନିରାକର ରାଉତ, ସେ ନାହାନ୍ତି, ବ୍ରହ୍ମପୁରରେ ଅଛନ୍ତି ଡ୍ୟୁଟିରେ, ଆଉ ପୁଅ ଦେହ ବହୁତ ଖରାପ, ମୋ ପାଖରେ ପଇସାଟିଏ ନାହିଁ, ଆଉ ପୁଅର ଛାତିରେ କ'ଣ ପେନ୍ ହେଉଛି, ଛାତିକି ଧରିକି ପୁଅ କାନ୍ଦୁଛି। ସେଠୁ କହିଲୁ ଠିକ୍ ଅଛି, ତୁମେ ନେଇକି ଆସ। କେଉଁଠିକି ଆସିବ? ନା କଟକ ଯିବ। ଠିକ୍ ଅଛି ଆସ। ସେଠୁ କଟକ ଆସିଲେ। କଟକରୁ କ'ଣ ଡକ୍ଟରଙ୍କୁ ଦେଖେଇଲେ, କ'ଣ କଲେ ମୁଁ ଜାଣିନି। ତାପରେ ଭୁବନେଶ୍ୱର ଆସିଲେ। ସେଠୁ ଭୁବନେଶ୍ୱର ଆସିକି ସେଠୁ କନ୍ଦା ବାବା କଲେ, ଗୋଡ଼ା ଧରି କନ୍ଦା ବାବା କଲେ କି ମୋର ଭାଇ ମୁଁ ପଇସା ଗୋଟେଇକି ଆଣିନି, ଆଉ ଡକ୍ଟର କହୁଛି 70,000 ଟଙ୍କା ଖର୍ଚ୍ଚ ହେବ। ମୁଁ ଦେଖ, ମୋ ପାଖରେ ଏତେ ପଇସା ନାହିଁ। ଟଙ୍କା 5-10,000 ଟଙ୍କା ହେଇଛି, ମୁଁ ଦେଇଦେବି, କିନ୍ତୁ ମୋ କତିରେ ଏତେ ପଇସା ନାହିଁ। ସେଠୁ ମୋ ପାଖରେ ପଇସା ଥିଲା କ'ଣ, ମୁଁ ମଣିପୁରମରୁ ଗୋଲ୍ଡ ରଖି ଲୋନ୍ ଆଣିଥିଲି ଟଙ୍କା। ମୋ ପାଖରେ 60,000 ଟଙ୍କା ଥିଲା, ମୁଁ ଲୋନ୍ ପଇସା ବାନ୍ଧିବି ବୋଲିକି। ସେତେବେଳେ ଗୋଡ଼ ହାତ ଧରି ଯେତେବେଳେ କାନ୍ଦିଲା, ମୋ ଛୁଆ ମରିଯିବ ବୋଲିକି, ଭାଇ ମୋତେ ଏତିକି ଟିକେ ହେଲ୍ପ କରନ୍ତୁ। ମୁଁ ସେଠୁ ତାକୁ ବାଧ୍ୟ, ଏତେ ହେବା ଭିତରେ ଛୁଆଟେ ଜୀବନ ବଞ୍ଚିଯାଉ, ନହେଲେ ମୋର 2 ଦିନ ଗଡ଼ିଯିବ ଟଙ୍କା ଦେବା ପାଇଁ। ସେଠୁ ମୁଁ ତାଙ୍କୁ 60,000 ଟଙ୍କା ଦେଇଥିଲି। ତାଙ୍କୁ ବି ଏତିକି କହିଥିଲି ମୋତେ 2-3 ଦିନ ଭିତରେ ଟିକେ ଟଙ୍କା ଦେଇଦେବେ। କହିଥିଲେ ମୁଁ 2-3 ଦିନ ଭିତରେ ଟଙ୍କା ଦେଇଦେବି। 2-3 ଦିନ ଗଲା। ସେଠୁ ଟୋଟାଲ୍ ତାଙ୍କର କୌଣସି ମିଳିଲାନି। ତାପରେ ମୋତେ ଯେଉଁ ଆଡ୍ରେସ୍ ଦେଇଥିଲେ ସେଇଟା ଥିଲା ସେ ମୋତେ କହିଥିଲେ ଢେଙ୍କାନାଳ ଜିଲ୍ଲା ବାଇଁଶିଆ ହାଇସ୍କୁଲରେ ଟିଚରସିପ୍ କରୁଛନ୍ତି। ତାପରେ ସେଠୁ ଫୋନ୍ରେ କଥା ହୁଏ। ତାପରେ ତ ଟଙ୍କା ଆଉ ଚେନ୍ ମଗାମଗି କଲି। ସେଠୁ ଭଉଣୀ ହେଇଥିଲେ ମୋର, ଭଉଣୀରୁ ସେଠୁ ମୋର ପ୍ରେମିକା ହେଲେ। ପ୍ରେମିକା ହେଇ ମୋ ସହିତ ସେଠୁ ଚାଟ୍ କଲେ। ମୁଁ ବି ତାଙ୍କ ସହିତ ଚାଟ୍ କଲି। ବାରମ୍ବାର ଜଣେ ଯେତେବେଳେ ଭିଡ଼ିଓ କଲ୍ କରିକି ମୋତେ ଉଲଗ୍ନ ଅବସ୍ଥାରେ ମୋତେ ତା ଶରୀରକୁ ଦେଖେଇବ, ଷ୍ଟାର୍ଟିଂ ତାକୁ ମନା କରିଛି। ତାପରେ ସେ ଉଲଗ୍ନ ହେଇକି ମୋତେ ଭିଡ଼ିଓ କଲ୍ କରିଛନ୍ତି। ଭିଡ଼ିଓ କଲ୍ କଲା ପରେ ସେଠୁ ମୁଁ ତାଙ୍କୁ ବିରୋଧ କରିଛି। ବିରୋଧ କଲା ପରେ ମୁଁ କେତେ ଦିନ ବିରୋଧ କରିବି? ମୋ ଜାଗାରେ ଆପଣ କେହି ବି ଆସନ୍ତୁ, କେତେ ଦିନ ଆପଣମାନେ ବିରୋଧ କରିବେ? ମୁଁ ତରଳି ବି କଲି। ଗଲା ପରେ ମୁଁ ସେଠୁ ପଇସା ପତ୍ର ତାଙ୍କୁ ମାଗିନି। ତାପରେ କେତେ ଦିନ ମାଗିନି। ତାପରେ ପୁଣି ମୁଁ ମାଗିଛି କି ଭାଉଜ ଖୋଜାଖୋଜି କରୁଛନ୍ତି ପଇସା ପତ୍ର,
ଆଉ ମଣିପୁରମରେ ଟଙ୍କା ବାନ୍ଧିବା ପାଇଁ ଇଏ ହେଉଛି। ଆଉ ଯେଉଁ ମେସେଜ୍ ଆସୁଛି ଟଙ୍କା ବାନ୍ଧିବା ପାଇଁ, ତୁମେ ଟଙ୍କା ବାନ୍ଧିନା କି? ମୁଁ ଟଙ୍କା ବାନ୍ଧିନି, ଅଛି ବାନ୍ଧିଦେବି, ଆଉ ରଖିଛି ବାନ୍ଧିଦେବି, ବାନ୍ଧିନି ଆଉ। ସେଠୁ ଏଭଳିଆ କି ଚେନ୍ ସବୁ ଆମର ତ ଖୋଜାଖୋଜି ଚାଲିଲା, ଚେନ୍ ସବୁ ବାହାଘରିଆ ଯିବୁ ବୋଲି ଚେନ୍ ଗୋଟେ ଚେନ୍ ସର୍ଟ ଥିଲା। ଭାଉଜ ମୋତେ କହିଲେ କି କଥା ଆଉ ଚେନ୍ଟା ମିଳୁନି, କୁଆଡ଼େ ଗଲା? ବୋଲି ଚେନ୍ ଅଛି, ତୁମେ ଦେଖ ଆଲମିରାରେ ଦେଖ, ଚେନ୍ ଅଛି। ମୁଁ ଫାଙ୍କିଲି। ତାପରେ ଆମ 2 ଜଣ ମିସେସ୍ର ମୋର ବି ଝମିଲା ସେଠି ବି ହେଇଛି, ମୁଁ ବାଡ଼େଇଛି, ତାଙ୍କୁ ମାରଧର କରିଛି। ଦେହ ଭିତରେ ସେଠୁ କଥାକୁ ମୁଁ ଏପଟ ସେପଟ କରି ଭାଙ୍ଗି ଚାଲିଲି। ତାପରେ ସେଠୁ ସେ ମୋତେ ଆହୁରି ଟଙ୍କା ବି ମାଗିଲେ। ସେତେବେଳେ ଜାଣିଗଲେ ଯେ କି ଏଇ ଜିନିଷ ହେଇଛି। ସେ ମୋତେ ଆହୁରି ମଧୁସ୍ମିତା ଟଙ୍କା ମାଗିଥିଲେ କି ମୋତେ ଭାଇ ଆଉ କିଛି ଟଙ୍କା ଦିଅ। ମୁଁ ତାଙ୍କୁ କହିଥିଲି ଚେନ୍ ଦେଇନ ପର୍ଯ୍ୟନ୍ତ କି ମୋ ଟଙ୍କା ଦେଇନା, ମୁଁ ତୁମକୁ ଆଉ କୌଣସି ପ୍ରକାର ଟଙ୍କା ଦେଇପାରିବିନି। ଆଗେ ମୋ ଚେନ୍, ମୋ ଟଙ୍କା ଫେରାଅ। ସେଠୁ ମୋତେ ସେମାନେ ବ୍ଲାକମେଲିଂ କରିବା ଷ୍ଟାର୍ଟ କରିଥିଲେ ଯେ କି ଆମେ କହିଦେବୁ, ଆପଣଙ୍କ ସ୍ତ୍ରୀକି ଆମେ କହିଦେବୁ। କ'ଣ କହିବ ନା ମୋ ସହିତ ଯେଉଁ ଚାଟିଂ କରୁଛ ଇଏ କରୁଛ ଆମେ କହିଦେବୁ। ମାନେ ବ୍ଲାକମେଲିଂ କେମିତି ହୁଏ ଆପଣ ଦେଖନ୍ତୁ। ତାପରେ ତାଙ୍କ ହଜବ୍ୟାଣ୍ଡ ଯେ ନିରାକର ରାଉତ, ସେ ମୋ ମିସେସ୍କୁ କହିଲା ପରେ କି ମୁଁ ତାଙ୍କ ସ୍ତ୍ରୀକି ହଇରାଣ କରୁଛି। ଯଦିଓ ମୁଁ ତାଙ୍କ ସ୍ତ୍ରୀକୁ ହଇରାଣ କରୁଥିଲି, ତାଙ୍କ ସ୍ତ୍ରୀ ଏତେ ଦିନ କ'ଣ ପାଇଁ ଚୁପ୍ ହେଇକି ଥିଲେ? ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଆପଣଙ୍କ ସ୍ତ୍ରୀ ଠିକ୍ ସତୀ, ଠିକ୍ ଅଛି, ଆପଣଙ୍କ ସ୍ତ୍ରୀ ଏତେ ଦିନ କ'ଣ ପାଇଁ ଚୁପ୍ ହେଇକି ଥିଲେ? ମୁଁ ଯେତେବେଳେ ଟଙ୍କା ମାଗିବା, ଟଙ୍କା ଚେନ୍ ମାଗିବା ଷ୍ଟାର୍ଟ କଲି, ତାପରେ ତାଙ୍କର ରୋଲ୍ ବାହାରିଲା ସବୁ। ସ୍ୱାମୀ, ସ୍ତ୍ରୀ, ଭଉଣୀ ସବୁ ଏକ ହେଇଗଲେ, ବ୍ଲାକମେଲିଂ କରିବା ଷ୍ଟାର୍ଟ କଲେ। ନିରାକର ରାଉତ ମୋ ମିସେସ୍କୁ ଫୋନ୍ କରିକି କହିଲେ କି ଆପଣଙ୍କ ହଜବ୍ୟାଣ୍ଡ ମୋ ୱାଇଫ୍କି ହଇରାଣ କରୁଛି। ହଇରାଣ କ'ଣ ପାଇଁ? ହଇରାଣ ମୁଁ କ'ଣ ପାଇଁ କରିବି? ଆପଣଙ୍କ ସ୍ତ୍ରୀ ତ ମୋ ସହିତ ଚାଟ୍ କରୁଛନ୍ତି, ଭିଡ଼ିଓ କଲ୍ରେ ଉଲଗ୍ନ ହେଉଛନ୍ତି, ମୁଁ ତାଙ୍କୁ ହଇରାଣ କ'ଣ କରିବି? ଗଲା। ତାପରେ ଗଲା ପରେ ମୁଁ ନ୍ୟୁଟ୍ରାଲ୍ ଥାଏ, ମୁଁ କିଛି କହୁନଥାଏ, ଚୁପ୍ ଥାଏ, କାରଣ ମୋ ମିସେସ୍ କାନରେ କୌଣସି କଥା ନ ପଡ଼ୁ। ମୁଁ ଟଙ୍କା ଦେଇଛି, ଚେନ୍ ଦେଇଛି, ମୋର ତ ଏମିତି ମୁଁ ତାଙ୍କୁ ବହୁତ ମାରଧର କରିସାରିଲିଣି। ସେତେବେଳକୁ ମୁଁ ନ୍ୟୁଟ୍ରାଲ୍ ହେଇକି ଚୁପଚାପ୍ ଥାଏ। ମୋ ମିସେସ୍ ତାଙ୍କୁ କହିଲେ ଦେଖ ଭାଇ, ତମ ସ୍ତ୍ରୀକି ତମେ ବୁଝେଇକି ରଖ, ତମ ସ୍ତ୍ରୀ ତମେ ବୁଝେଇକି ରଖ। ମୋ ସ୍ୱାମୀକୁ ମୁଁ କ'ଣ ହେଇଛି ନ ହେଇଛି ମୁଁ ବୁଝୁଛି, ତମ ସ୍ତ୍ରୀକି ତମେ ବୁଝେଇକି ରଖ। ହଠାତ୍ ତାପରେ ତାଙ୍କ ଭଉଣୀ ଆଉ ଧୀରୋନିତ ରାଉତ, ମଧୁସ୍ମିତା ରାଉତ ମୋ ମିସେସ୍କୁ ଫୋନ୍ କଲେ। ଫୋନ୍ କରି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ଯଦି ଆପଣ କହିବେ ମୁଁ ରେକର୍ଡ଼ିଂ ବି ଶୁଣେଇଦେବି ଆପଣମାନଙ୍କୁ। ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ତାପରେ ଯେତେବେଳେ ଗାଳି ଗୁଲଜ କଲେ, ଯେତେବେଳେ ଇଏ ହେଲେ, ତାପରେ ମୁଁ ସେଠୁ ମୋ ମିସେସ୍କୁ ସେଠୁ କହିଲି ଆକ୍ଚୁଆଲି ଘଟଣା ଏଇଆ, ମୁଁ ଗୋଟେ ଭୁଲ କରିଦେଇଛି। କ'ଣ ନା ଏଇ ଜିନିଷକୁ ଏଇଆ, ମୁଁ 15 ଗ୍ରାମର ଚେନ୍ଟିଏ ଆଉ ଟଙ୍କା 60,000 ମୁଁ ତାଙ୍କୁ ଦେଇଛି, ଆଉ ସେ ନ ଦେବାର ପ୍ଲାନ୍ କରି ବ୍ଲାକମେଲିଂ କରିବା ଷ୍ଟାର୍ଟ କରିଛନ୍ତି। ତାପରେ ପୁଣି ଯାହା ହଉ, ପୁଣି ବି ପାଟିଗୋଳ ହେଲା। ଯାହା ବି ହେଲେ ମୋ ସ୍ତ୍ରୀ, ସେ ପୁଣି ପାଟିଗୋଳ ହେଲା। ପାଟିଗୋଳ ହେଲା ପରେ ସେଠୁ ମଧୁସ୍ମିତା ରାଉତ ମୋ ମିସେସ୍କୁ ଫୋନ୍ କରିକି କହିଲେ, ଶୁଣିବେ ଆପଣ ଟିକେ ଜଷ୍ଟ ୱେଟ୍, ଟିକେ ଶୁଣନ୍ତୁ। ପରମିଶନ କିଏ ଦେଲା? ମୋ ନାଁରେ ପୋଷ୍ଟ କରିବାକୁ ମୋ ଭଉଣୀ ନାଁରେ କିଏ ପରମିଶନ ଦେଲା ଆପଣଙ୍କୁ? ମୋ ଜିନିଷ ଦେ, ମୋ ଟଙ୍କା ଦେ, ତୁ ଯାହା କରିବା କଥା ଥୋଡି ହଉଛି। ଆରେ ବା, ତୁ ଚିହ୍ନିନୁ? ଆଚ୍ଛା, ଆରେ ବା, ତୁ ଗାଣ୍ଡି ମରେଇ ତୋର ଗାଣ୍ଡି ମରେଇ ତୋ ଝିଅର ଆଡ୍ରେସ ପାଇଛି। ଦେଖ କାଲି କ'ଣ କରୁଛି ତୋ ଝିଅର। ମୋ ଝିଅର ହେଲା, ଶୁଣିଲେ ତ ଗୋଟେ ଶିକ୍ଷୟିତ୍ରୀର କେମିତି ଭାଷା। ଡାଇରେକ୍ଟ ମୋ ଝିଅ ଉପରକୁ ଚାଲିଗଲା। ମୋ ଝିଅର କ'ଣ କରିବ ଅବସ୍ଥା ଦେଖନ୍ତୁ। ତାପରେ ତାଙ୍କ ଭଉଣୀ, ଛାଡ଼ ସେ ଭାଷା ମୁଁ ଶୁଣେଇ ପାରିବିନି ଆପଣଙ୍କୁ। ଏଠି ବହୁତ ଲୋକ ଇଏ ହେଉଛନ୍ତି, ବହୁତ କଦର୍ଯ୍ୟ ଭାଷା ସେଟା। ନାଇଁ ଥାଉ, ସେ ଭାଷା ଶୁଣି ହେବନି, ମାନେ ଏତେ କଦର୍ଯ୍ୟ ଭାଷା। ସେଠୁ ତାଙ୍କ ଗଲା ପରେ ସେଠୁ ମୋତେ ଫ୍ରଡ୍ କେସ୍ରେ ଫସେଇଛନ୍ତି। କ'ଣ ମୁଁ ତାଙ୍କ କତରୁ ଚେନ୍ ଆଣିଛି, ଟଙ୍କା ଆଣିଛି। ମୋ ମିସେସ୍କୁ କହିଛନ୍ତି ମୁଁ ତାଙ୍କ କତରୁ ଟଙ୍କା 30,000 ଟଙ୍କା ଆଣିଛି, ଗୋଟେ 1.5 ଭରିର ଚେନ୍ ଆଣିଛି। ଆପଣମାନେ ଦେଖିଥିବେ ଆମେ ସ୍ୱାମୀ ସ୍ତ୍ରୀ କେତେଟା ଲେଖାଏଁ ଚେନ୍ ବେକରେ ପକାଉ। ମୋର ଚେନ୍ କ'ଣ ଦରକାର? ଟଙ୍କା ମୋର କ'ଣ ଦରକାର? ମୋର କ'ଣ ଅଭାବ?
ମୁଁ ତାଙ୍କ ପାଖରୁ ଆଣିବି। ଏମିତି ସେ ମୋ ନାଁରେ ବି ଗୋଟେ ଢେଙ୍କାନାଳରେ ଗୋଟେ ଏଫଆଇଆର କରିଛନ୍ତି ଯେ ମୁଁ ତାଙ୍କ କତରୁ ଟଙ୍କା 30,000 ଆଣିଛି ଆଉ 15 ଗ୍ରାମର ଗୋଟେ ଚେନ୍ ଆଣିଛି ଆଉ ତାଙ୍କୁ ମୁଁ ବ୍ଲାକମେଲିଂ କରୁଛି, ସୋସିଆଲ ମିଡ଼ିଆରେ ବ୍ଲେମ୍ କରୁଛି। ମୋର ଦମ୍ ଅଛି, ମୋ ଗାଁରେ ଦମ୍ ଅଛି, ମୁଁ ଟଙ୍କା ଦେଇଛି, ଚେନ୍ ଦେଇଛି, ମୁଁ ସୋସିଆଲ ମିଡ଼ିଆରେ ଓପେନ୍ ହେଇ କହିପାରୁଛି, ମୁଁ ଛାତିରେ ତାଳି ମାରିକି। ତମର ସେଇ ସତ୍ସାହସ ଅଛି ଯଦି ସାମ୍ନାକୁ ଆସ, ଫ୍ରଣ୍ଟକୁ ଆସ, ସୋସିଆଲ ମିଡ଼ିଆରେ ଫ୍ରଣ୍ଟକୁ ଆସ, ଫ୍ରଣ୍ଟରେ ଆସିକି କୁହ। ମାନେ ଏମିତି ଏମିତି ଫ୍ରଡ୍ ଲୋକ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ। ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି ମୋର 2-2ଟା ସ୍ତ୍ରୀ। କ'ଣ ହେଇଗଲା ସେଠୁ? କ'ଣ ହେଇଗଲା? ଯଦି ଠିକ୍ ଅଛି, କ'ଣ ହେଇଗଲା ସେଠୁ? ମୋ ସ୍ତ୍ରୀ ତ ତୋ ଭଳି ଯାଇକି ବାର ବୁଲୁନି ତ। ଇନକମ୍ କରୁଛୁ, ଖଟୁଛୁ, ଖାଉଛୁ, ମସ୍ତିରେ ବିନ୍ଦାସରେ ରହିଛୁ। ମଧୁସ୍ମିତା ରାଉତ ତୁ କହୁଛୁ ମୋ ସ୍ତ୍ରୀ ନାଁରେ? ତୋ ବାପା କେଇଟା ବାହା ହେଇଥିଲା? ଧର୍ମାନନ୍ଦ ରାଉତ କେଇଟା ବାହା ହେଇଥିଲା? ଗାଁରେ କେଇଟା ବାହା ହେଇଥିଲା? ତା ଆଗ ହସ୍ତା ପୁଅ ଯେ ଭୁବନେଶ୍ୱରରେ ରହୁଛି ଏକ୍ସ ଆର୍ମି, ତାକୁ ଦିନେ ତୁ ବାଡ଼େଇ ତାକୁ ଦିନେ ମାରିଦେବା ପାଇଁ ମତେ କହୁଥିଲୁ ନା? ତମର ଜମିବାଡ଼ି ଝମ୍ବିଲା ଚାଲିଛି ଗାଁରେ? ତମର ଜମିବାଡ଼ି ଝମ୍ବିଲା ଚାଲିଛି ନା ଗାଁରେ? ତାକୁ ଦିନେ ମାରିଦେବା ପାଇଁ ମତେ କହୁଥିଲୁ ନା? ରୁଦ୍ର ଭାଇ ଟୋକା ନେଇକି ଆସ, ଏଇ ଲୋକଟାକୁ ଇଏ କର। ମାନେ କୋଉଠି ରହୁଛନ୍ତି? କହିଲେ ଭୁବନେଶ୍ୱର ରହୁଛନ୍ତି, ଆଉ ତମକୁ ସୁବିଧା ହବ ଭୁବନେଶ୍ୱରରେ ତାଙ୍କୁ ମାରିବା ପାଇଁ, ଯାହା ଟଙ୍କା ଲାଗିବ ମୁଁ ଦେବି। କହୁଥିଲ ନା ତମେ ସେଇ ମଧୁସ୍ମିତା ତ? ଆଉ ତୋ ଭଉଣୀ ଧୀରନୀତ ରାଉତ ଆଗରୁ ହୋଟେଲ ସ୍ନେହାର କାମ କରୁଥିଲା ଢେଙ୍କାନାଳରେ। ହୋଟେଲ ସ୍ନେହାର କାମ କରୁଥିଲା। କ'ଣ ପାଇଁ ସେଠୁ ତାକୁ ବାହାର କରିକି ଦିଆଗଲା? ହୋଟେଲ ସ୍ନେହାରୁ କ'ଣ ପାଇଁ ବାହାର କରିକି ଦିଆଗଲା? ତାପରେ ଏବେ କଲେକ୍ଟର ଅଫିସରେ, ଢେଙ୍କାନାଳ ଜିଲ୍ଲା କଲେକ୍ଟର ଅଫିସରେ କାମ କରୁଛି ତ? ତା ଭାଷା ଏଇଆ? ତା ଭାଷା ଏଇଆ? এইଭଳି କଦର୍ଯ୍ୟ ଭାଷା ତାର। ଜଷ୍ଟ ମୁଁ ଟିକେ ଖାଲି ଶୁଣଉଛି, ବେଶୀ ଶୁଣୁନି, ଜଷ୍ଟ ଟିକେ ଶୁଣଉଛି ଆପଣଙ୍କୁ, ଜଷ୍ଟ ଟିକେ ଶୁଣଉଛି। ପୁରା ଶୁଣିବା ପାଇଁ ମାନେ ସହି ହବନି ସେ ଭାଷା ସବୁ। ମାନେ ଏଇଭଳି ଟାଇପ୍ର ଏଇ ମଧୁସ୍ମିତା ରାଉତର କ୍ୟାରେକ୍ଟର ଖରାପ ବୋଲିକି ତା ଗାଁ ସ୍କୁଲରେ ତା ଗାଁ ଲୋକ ତାକୁ ଜଏନିଂ କରେଇ ଦଉନଥିଲେ। ବହୁତ କଷ୍ଟରେ ସେଠି ଜଏନିଂ କରିଛି। ଗାଁରେ ତାଙ୍କ କ୍ୟାରେକ୍ଟର ଖରାପ ବୋଲି ଗାଁ ଲୋକ ତାକୁ ଭଲ ପାଉନଥିଲେ। ଗାଁରେ ଘର ଦ୍ୱାର ବିକ୍ରି କରି ଢେଙ୍କାନାଳ ଟାଉନ ଉପରେ ରହୁଛନ୍ତି ଭଡ଼ାରେ। ମୁଁ ଏଇ ସୋସିଆଲ ମିଡ଼ିଆରେ ମୁଁ ଯେତେବେଳେ ବାଧ୍ୟ ହେଲି ପଦେ ଓପେନ୍ ହେବା ପାଇଁ, ତାଙ୍କ ଗାଁ ଆଡ୍ରେସ୍ ଭୁଲ, ମୋତେ ଦେଇଥିବା ସ୍କୁଲ ଆଡ୍ରେସ୍ ଭୁଲ, ସବୁ ଭୁଲ ବାହାରିଲା। ଏଇ ସୋସିଆଲ ମିଡ଼ିଆ ଆଶ୍ରୟ ଯେତେବେଳେ ନେଲି, ତାଙ୍କ ଗାଁ ଆଡ୍ରେସ୍ ବାହାରିଲା ଠିକ୍, ଟୋଟାଲ ଠିକ୍ ଜାଗା ଉପରେ ମୁଁ ଯାଇ ପହଞ୍ଚିଲି। ଆଉ ଏମାନେ କ'ଣ କଥା କହିବେ? ମୁଁ ଫ୍ରଡ୍ କରିଛି? ଆରେ ଆସିକି ନେଇଯା ତମ ଜିନିଷ, ତମର କ'ଣ ମୁଁ ତମର ଫ୍ରଡ୍ କରିଛି, ଆସିକି ନେଇଯା। ମୁଁ ତ ତମକୁ ଡାକୁଛି, ବହୁତ ଦିନ ମୋ ମିସେସ୍ ତ କହୁଛନ୍ତି କ'ଣ ତମ ତୁମ ନେଇଛନ୍ତି, ତମେ ଆସି ଖଣ୍ଡଗିରି ଥାନାରେ ଏଫଆଇଆର କରିକି ନେଇଯାଅ ତମ ଜିନିଷ। ଆସୁନ କ'ଣ ପାଇଁ? ଶୁଣ, ତା ଭଉଣୀ ଧୀରନୀତ ରାଉତ, ତା ଭଉଣୀ କି ଭାଷା କହୁଛି ଶୁଣନ୍ତୁ। हेलो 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 देख गोटे अंडीरे आईला आम घर को मुंडा कुंडे होता पुरेब बोली फोन करी शुणिले तो अवश्य स्लो टे शुभी शुणी टे ध्यान देले आप शुणिपारे। माने गोटे एजुकेटेड पर्सन माने से कौ भाई भाषा कौच शुणु। मत लगुच घर को प्रत्येक दिन टोका आसती से जो भाषा जो डैश धरी कुंडेया कथा कहला, ये झील ताकर डेली कुंडाए है कि। अरे मो स्त्री की कहया पूर्व तमें निजे ये तुम क्यारेक्टर कौन देख, तुम चरित्र कौन देख। शुण, मो स्त्री 24 घंटा मो पाखरे
24 घंटा मो पाखरे तम भलिया नुह स्वामी छाड़ी जाऊँगी ब्रह्मपुर ड्यूटी करुच्ची माइकिना इे टोका उंडालुची सोशल मीडिया रे भौणी होटेल रे आउ केते एड्रेस नब तुम केते बायोडाटा नब मु टंका नहीं टंका निशा तुम खसलानी ना ब्लैकमेलिंग कल भाई भाई डाकी कि गांडी माइल मते ना रे मुझे बुझी पाइली छुआ जीवन मुझे तुमको 60,000 टका देती छुआटा मरीज बोली फिर भी तुमको बाध्य माने ये है कि मो आड़ू निराकर राउत को मु मेसेज कली जहाँ चुप हो जा मो कथा को आगू बढ़िया दौ नी आम स्वामी स्त्री भीतर जहाँ हो आम पाटिवला को कि मु बाड़े मारे जहाँ करे मो स्त्री कान मु पकौ नी चेन टंका कथा ये मु भूल दे बोली निराकर राउत तते मु मेसेज करी एइथिपाई तो स्त्री गंगा परी तो स्त्री बहुत भल तो स्त्री केते भल तू जानी हला तो स्त्री केते भल तू जानी मु तो देइथिबे मेसेज करतिली कथा आगु को बढ़ानी एउटू क्लोज कर दे मोर जा गला गला मोर जा ये हला एउटू क्लोज कर मो स्त्री को तू रांडी हैं केते टका धरी बोलछु मो स्त्री तो माइकिना भलिया मो नंबर को मो फेसबुक आईडी को मो व्हाट्सएप को ट्रैक रे पकईच तो माइकिना कहला हैं तो माइकिना कहला तो रुद्र आईडी ट्रैक रे पड़ी नंबर व्हाट्सएप केते टका सहित गपुला सी जान नथिला ता नंबर ता फेसबुक आईडी ता व्हाट्सएप ट्रैक रे पड़ी बोली सी केते टका सहित गपुला हैं गांडे दम अच्छी जदि मुआ मुई सोशल मीडिया को आस मो जिनिस मो टंका जमी मत दे दियो है कि तुमको छाड़ी दौली तुम दान कर दौली तुमको मु दान कर देइथिली मोर गला गला छाड़ तो स्त्री की नहीं तू चुप मिल तू कौन कलु मो स्त्री की गाली कलु तो स्त्री की तो छाड़ी की लगेगी हाँ अबे मो स्त्री ज्योत्ना महापात्र कौन से मु जानी है कि ज्योत्ना महापात्र कौन मु जानी अबे तो माइकिना मधुस्मिता टंका चेन देइछि बोली कि मु ताको देइथिली बोली कि मो स्त्री की न जनइबा द्वारा आम स्त्री स्वामी स्त्री भीतर झगड़ा होइतिला मु ताको बाड़ेइथिली है कि मु बाड़े की रागी केटू पळैथिली कला छाड़ दे तुम बड़िया कोड नारी दारी गांडी मस्तानी से कौन नथिला तमर तमे कौन को कैरेक्टर को धरण कौन सबू जानी सारे सबू जानी सारे है से निराकर राउत भी जानी ता स्त्री चरित्र कौन ता शाड़ी चरित्र कौन खोली आगु को आगु को खोली तो शाड़ी कौन कहला मु छक्का मु भड़ुआ खोलिकी देखी तो शाड़ी धीरे तो मो पाखे शोई को होटेल को जाइला मो सहित देखी मोर खोलिकी मु छक्का एमितिका माने से भाषा मो पाटरे पशुने से भाषा मो पाटरे पशुने नलगी एते थर्ड क्लास फैमिली रो तमे सब माने जाऊ कहती बास्टार्ड फैमिली रो तमे सळा माने फेसबुक रे ए भलिया करी टोका को पटै की माने स्वामी जानतरे स्वामी जानतरे सब नाटक चलची साड़ी की स्त्री की सेट कर दउची टोका पछरे को टोका कौन केमितिया ताको मेसेज कर हाई केमिति अछ हैंडसम मागिया फेसबुक रे सब टोका तुम एंडी मारछुंती हां मधुस्मिता पचाना सेवा लव मैरिज करिछि ए मधुस्मिता तू पा लव मैरिज करिछु रे तू लव मैरिज करिछु ना रे हैं तू लव मैरिज करिकि तो स्वामी ठार मु एते हैंडसम हे गेली हैं मो फ्रेंड रे न था कि तू मते मेसेज करूछु
ହ୍ୟାଣ୍ଡସମ୍ ଲାଗୁଛ। ତୁ କୋଉ ଭଳିଆ କ୍ୟାରେକ୍ଟର ସ୍ତ୍ରୀ ଲୋକ କହିଲୁ ମତେ ଟିକେ, ଯେ ନିଜ ସ୍ୱାମୀ କି ଛାଡ଼ି ପରପୁରୁଷକୁ ହ୍ୟାଣ୍ଡସମ୍ ଲାଗୁଛ। ରାତି କଟେଇ ପାରୁଛୁ, ଦିନ କଟେଇ ପାରୁଛୁ। ତୁ ମତେ କହୁଛୁ ଆବେ ମୁଁ ତ ପୁଅ ପିଲାଟା, ଯେତିକି ଦିନ ଭଉଣୀର ସମ୍ବର୍ଦ୍ଧନା କଲି ତୁ ମତେ ଭାଇର ସମ୍ବର୍ଦ୍ଧନା କଲୁ। ଟଙ୍କା ନେଇ ସାରିଲା ପରେ ଟଙ୍କା ନେଇକି ଗଲା ପରେ ଟଙ୍କା ମାଗିଲା, ଟଙ୍କା ଚେନ୍ ମାଗିଲା ପରେ ସେଠୁ କ'ଣ କଲୁ? ପ୍ରେମିକା ହେଇଗଲୁ ସଙ୍ଗେ ସଙ୍ଗେ। ପ୍ରେମିକା ହେଇକି ଭିଡ଼ିଓ କଲ୍ କଲୁ, ପ୍ରେମିକା ହେଇକି ହେଇଗଲୁ। ଏବେ ସତୀ ହେଇ, ଏବେ ଯଦି ସତୀ ହେଇ ସେଇଟା ଆଗରୁ ଦେଖେଇଲୁନି, ଆଗରୁ କହିଲୁନି। ମୋ ସ୍ତ୍ରୀ ତ ତତେ ମେସେଜ କଲା, ରୁଦ୍ର କେତେ ବର୍ଷ ହେଲା ଜାଣିଛୁ? କ'ଣ କହିଲୁ? 1 year। ମୋ ସ୍ତ୍ରୀ ତ ମୁଁ କହିଲା ମତେ 1 year ହେଲା ଯଦି ରୁଦ୍ରକୁ ଜାଣିଛ, ମତେ କେମିତି ଜାଣିଲ? କ'ଣ କହିଲ? ପ୍ରୁଭ୍ କ'ଣ? ସିଏ ତତେ ପ୍ରୁଭ୍ ଦବ। ତୁ କିଏ ବେ? ତୁ କିଏ ଯିବି? ତତେ ସେ ପ୍ରୁଭ୍ ଦବ। ପ୍ରୁଭ୍ ଦେଲା, ଚୁପ୍ ରହିଲୁ। ପ୍ରୁଭ୍ ଦେଇଥିଲା ନା ତତେ? ପ୍ରୁଭ୍ ଦେଇଥିଲା ତ? ତାଇ ବି ଜାଣିପାରିଲୁ, ତାଇ ବି ତୁ ଜାଣିପାରିଲୁନି। ଏତେ ଥାର୍ଡ କ୍ଲାସ୍ ତୁ, ଏତେ ଥାର୍ଡ କ୍ଲାସ୍। ଆବେ ବାହା ହେଇଛୁ ଲଭ୍ ମ୍ୟାରେଜ କରିକି, ଗୋଟେ ଛୁଆଟେ ବି ତୋର ଅଛି, ବୁଝିଲୁ। ଆଉ ଆଗକୁ ମୁଁ କହିବା ପାଇଁ ଚାହୁଁନି, କହିଲେ ଏଇଖିଣି ବହୁତ କଥା କହିଦେବି, ବହୁତ କଥା କହିଦେବି। ତୁ ମତେ ଜାଣିନୁ। ଖାଲି ମୁଁ ଏତିକି ପାଇଁ ଭୟ କରୁଥିଲି, ମୋ ସ୍ତ୍ରୀ କାନରେ କଥା ନ ପଡ଼ୁ, ଆମ ଘର ଭିତରେ ବିଶୃଙ୍ଖଳା ନ ହଉ। ମୋର ଯାହା ଗଲା ଗଲା। ସମୁଦ୍ରରୁ ଯଦି ପାଣି ବାଲ୍ଟିଏ ପଳେଇ ଯାଇନା, ସମୁଦ୍ର ଶୁଖିଯାଏନି। ମୁଁ ସେଇଥିପାଇଁ ଛାଡ଼ି ଦେଇଥିଲି, କିଛି କହୁନଥିଲି। କିନ୍ତୁ ତତେ ଟଙ୍କା ନିଶା ଲାଗିଥିଲା। ଟଙ୍କା ଦିଅ ଆହୁରି। କୋଉଥିପାଇଁ ଟଙ୍କା ଦେବି ତତେ? କୋଉଥିପାଇଁ ବି? ଶଳା ନେଇଥିଲୁ ଦେଲୁଣି, ଏପର୍ଯ୍ୟନ୍ତ ଦେଲୁଣି। ଆହୁରି କେସ୍ କରୁଛୁ, ଫ୍ରଡ୍ କେସ୍। ମୁଁ ତ ତୋର 30,000 ଟଙ୍କା ଆଣିଛି, 30,000 ଟଙ୍କା ସୁନା ଚେନ୍। ତୋ ଧିଅ କର ଦେଖିଥିଲୁ ବି? ତୋ ଧିଅ କର ଦେଖିଥିଲୁ? 1.5 ଭରିର ଚେନ୍ ଦେଖିଥିଲୁ ନା ତୋ 7 ଜନ୍ମରେ ଦେଖିଥିଲୁ? ତୋ ସ୍ୱାମୀ କ'ଣ କହିଲା? ମୋ ସ୍ତ୍ରୀ ଯେତିକି ଦରମା ପାଉଛି ମତେ ଦଉନି। ସେଇଟା କାହାର ଭୁଲ? ସେଇଟା କାହାର ଭୁଲ? ତାହେଲେ ତୁ କୁଆଡ଼େ ମଧୁସ୍ମିତା, ତୁ ବୋଧେ ଟଙ୍କା କୋଉଠି ଦଉଥିଲୁ କି କ'ଣ କରୁଥିଲୁ? ସେଇଟା ତମ ସ୍ୱାମୀ ସ୍ତ୍ରୀ ମ୍ୟାଟର। କହିଲା ମୋ ମାଇକିନା ଯାହା ଟଙ୍କା ପାଉଛି ମତେ ଦଉନି, ମୋ ମାଆକୁ ଦଉନି। ସେ କ'ଣ କରୁଛି ସିଏ ଜାଣିଛି। ଡିପି ଦେବି ଭାଇ, ଡିପି ଦେବି। ତା ଡିପି ଦେଖାଉଛି ଆପଣଙ୍କୁ। ସେ ଯୋଉଠି ଦିଲ୍ଲୀପ କୁମାର ସାମଲ ଯୋଉ ଗୋଟେ କମେଣ୍ଟ କରିନି, ଏ ହେଉଛନ୍ତି ଏଇ ମ୍ୟାଡ଼ାମ୍। ସେ ହେଉଛନ୍ତି ତାଲବରକୋଟ ରାମଚନ୍ଦ୍ର ସରକାରୀ ହାଇସ୍କୁଲରେ ଟିଚରସିପ୍, ସାହିତ୍ୟ ପଢ଼ାନ୍ତି, ସାହିତ୍ୟ ଦିଦି ସେ। ତାପରେ ମୋତେ ଆଡ୍ରେସ୍ ଦେଇଥିଲେ ତାଙ୍କ, ସେ ହେଉଛନ୍ତି ବାଇଁଶିଆ ଆଞ୍ଚଳିକ ବିଦ୍ୟାଳୟରେ ଟିଚର ଶିକ୍ଷୟତ୍ରୀ ଅଛନ୍ତି। ଆଉ ଇଏ ହେଉଛି ତାଙ୍କ ହଜବ୍ୟାଣ୍ଡ ନିରାକର ରାଉତ, କ'ଣ ଓଡ଼ିଶା ପୋଲିସରେ ଅଛନ୍ତି। ଦେଖନ୍ତୁ, ଇଏ ନିରାକର ରାଉତ ଓଡ଼ିଶା ପୋଲିସରେ ଅଛନ୍ତି। ମାନେ କ'ଣ ସେ, ଏଇଟା ତାଙ୍କର ପାର୍ଟ ଟାଇମ୍ ଜବ୍ ବୋଧେ, ଅନୁମାନ ମୋର ଯେ ଏଇଟା ତାଙ୍କର ପାର୍ଟ ଟାଇମ୍ ଜବ୍। ଏଇଟା ହେଉଛି ତାଙ୍କର ପାର୍ଟ ଟାଇମ୍ ଜବ୍। ଆଉ ଇଏ ମୁଁ ଯେ ଏବେ ଜାଣିବାକୁ ପାଇଲି, ଏଇ 15-20 ଦିନ ହେବ, ଇଏ ହେଉଛି ନିରାକର ରାଉତ ଆଦେହରେ ପୁରା ସମ୍ପୃକ୍ତ ଅଛି। ନିରାକର ରାଉତ ଜାଣତରେ ତା ସ୍ତ୍ରୀ ଟୋକାମାନଙ୍କ ସହିତ ଚାଟ୍ କରେ, ଆଗେ ସମ୍ପର୍କ ନିବିଡ଼ କରେ, ହାଏ ହ୍ୟାଣ୍ଡସମ୍ ଏଇଭଳି ସେ ଚାଟ୍ କରେ। ଆରେ ଅଚିହ୍ନା ଅଜଣା
ଅଜଣା ପୁରୁଷକୁ ମେସେଜ କରିବା ଅର୍ଥ କ'ଣ? ଅଜଣା ପୁରୁଷକୁ ଜଣେ ବିବାହିତ ନାରୀ ମେସେଜ କରିବା ମାନେ କ'ଣ? ଏକାଥରକ ହ୍ୟାଣ୍ଡସମ୍, ଏକାଥର ହ୍ୟାଣ୍ଡସମ୍। ତୋ ସ୍ୱାମୀ କ'ଣ ଏତେ ଖରାପ ନା? ଏଟା ତମର ସ୍ୱାମୀ ସ୍ତ୍ରୀ ଶାଳୀର ମିଲି ଭଗତ। ଜଣେ ପଟେଇବ କଥାବାର୍ତ୍ତା କରିକି, ଆଉ ଜଣେ ସବୁ ଦେଖୁଥିବ, ଜାଣୁଥିବ, ଚୁପଚାପ ଥିବ। କୋଉଦିନ ବକରା ବନିବ ହଲାଲ କରିବି ନା କ'ଣ? ଜିନିଷ ହାତେ ନେଇଗଲ, ଭାଇ ଭାଇ ଡାକି ଗାଣ୍ଡି ମାଇଲ, ରାକ୍ଷୀ ବାନ୍ଧିଲ, ଗାଣ୍ଡି ମାଇଲ। ତାପରେ ଛୁଆ ଦେହ ଖରାପ, ଛୁଆ ମରିଯିବ। ଟଙ୍କା ଦେଲି 60,000 ଛୁଆକୁ ଅନେଇକି। ତାପରେ ମୋର ସାଜିଲୁ ଟଙ୍କା ମାଗିବାରୁ ସାଜିଲୁ ପ୍ରେମିକ ନା ପ୍ରେମିକା ସାଜିଲୁ। ପ୍ରେମିକା ହେଇକି ଆମ ସ୍ୱାମୀ ସ୍ତ୍ରୀ ନାଁରେ ସ୍ୱାମୀ ସ୍ତ୍ରୀ ଇଏରେ ବିଶୃଙ୍ଖଳା ସୃଷ୍ଟି କଲୁ। ତାପରେ କ'ଣ କଲୁ? ମୋ ସ୍ତ୍ରୀ କି କହିଦବ ତ। ମୁଁ ସେତିକି ଭୟ କରୁଥିଲି। ସେତିକି ମୁଁ ଭୟ କରୁଥିଲି କ'ଣ? ମୋର ଚେନ୍ ଯାଇଛି, ଟଙ୍କା ଯାଇଛି, ଗଲା କିଛି କଥା ନାହିଁ। କିନ୍ତୁ ମୋ ସ୍ତ୍ରୀ ନ ଜାଣୁ, ମୋ ଛୁଆ ନ ଜାଣୁ କ'ଣ ହେଇଛି ନାହିଁ, ମୁଁ କାହାକୁ ଦେଇଛି, କ'ଣ କରିଛି, ଏତିକି ମୁଁ ଜାଣିବା ପର୍ଯ୍ୟନ୍ତ କେହି ନ ଜାଣୁ। ତମେ ଓଲଟି ଆହୁରି ବ୍ଲାକମେଲିଂ କରିକି କ'ଣ କଲ? ମୋ ସ୍ତ୍ରୀ କି ଜଣେଇଲ। ମୁଁ ଭୟଭୀତ ହେଇକି ତମକୁ ଆଉ ଟଙ୍କା ଦେବି ଜଣେଇଲ। ଏମିତି ଜଣେଇଲ, ଟୋଟାଲ କ୍ଲିୟର କରିଦେଲି। ସ୍ତ୍ରୀ କି ଜଣେଇଦେଲି। ସ୍ତ୍ରୀ କି ଜଣେଇଲି କେତେବେଳେ? ଯେତେବେଳେ ମୋ ଝିଅ ଆଡ଼କୁ ଗଲ, ଯେତେବେଳେ ମୋ ଝିଅକୁ ଧମକ ଦେଲୁନି, ଯେଉଁଦିନ ତୋ ଝିଅର ଅବସ୍ଥା କ'ଣ କରିବି? ଶୁଣ ମଧୁସ୍ମିତା ରାଉତ, ତତେ ମୁଁ ଓପେନ୍ ଚ୍ୟାଲେଞ୍ଜ ଦେଉଛି। ତୁ ଯେଉଁ ଚ୍ୟାଲେଞ୍ଜ ଦେଇ କହିଲ କାଲି କ'ଣ କରିବି ତୋ ଝିଅର, ଢେଙ୍କାନାଳ ଉଡ଼େଇଦେବି, ମରିବି, ମାରିଦେବି। ଏତିକି ମନେ ରଖିଥିବୁ। ମୋ ଛୁଆ ଆଡ଼କୁ ଯେମିତି ଆଙ୍ଗୁଳି ନ ଆଣଉ, ବୁଝିଲୁ ତ? ତୁ ମୋତେ ଚିହ୍ନିନୁ। ମୁଁ ଭାରି ଭଦ୍ର, ଭାରି ହାରାମଜାଦା। ଯେତିକି ଦିନ ଭଦ୍ରତା ଥିଲି ଗାଣ୍ଡି ମାଇଲ ମୋତେ, ହେଲା କି? ଗାଣ୍ଡି ମାଇଲ ଏମିତି ଭାଇ ଭାଇ ଡାକିକି ମୋର ଭାରି ପୋଡ଼ା ଜଳା କରୁଛି, ହେଲା କି? ବହୁତ ପୋଡ଼ା ଜଳା କରୁଛି। ମାରିକି ଆହୁରି ଏଫଆଇଆର କର, ଏଫଆଇଆର କରିବ, ଆରେଷ୍ଟ ହେବି, ଯିବି। ସେଥିପାଇଁ ମୋ ଟେନସନ୍ ନାହିଁ। କିନ୍ତୁ ମୋ ଟଙ୍କା ମୁଁ ଚେନ୍ ନେବି, ଏତିକି ମନେ ରଖିଥିବୁ। ମୁଁ ଟଙ୍କା ନେବି, ଚେନ୍ ବି ନେବି। ଆଉ ତୁ ମୋତେ ଭିତରେ କରିବୁ ତ? ମୁଁ ଆକ୍ସେପ୍ଟ କରୁଛି। ମୁଁ ଭିତରକୁ ଯିବି, ହେଲା? ମୁଁ ଭିତରକୁ ଯିବି। ମାସେ, 2 ମାସେ, 6 ମାସେ, ବର୍ଷେ ଭିତରେ ପଶିବି। ଆଉ ଯେଉଁଦିନ ମୁଁ ବାହାରିବି, ମୋ ବାହାରିବା ଭିତରେ ମୋ ପାୱାରଟା ଦେଖିବି ନେବୁ। ମୁଁ ଭିତରେ ଦେବି, ମୋ ସ୍ତ୍ରୀର ପାୱାରଟା ବି ଦେଖି ନେବୁ ତୁ। ସେ ବି କ'ଣ କରିପାରେ। ଆଉ ମୁଁ ବାହାରିଲା ପରେ ମୁଁ କ'ଣ କରିବି ସେଟା ବି ଷ୍ଟ୍ରଗଲ୍ କରିନେଇଥିବୁ, ମାଇଣ୍ଡରେ ପୁରେଇ ନେଇଥିବୁ ମୁଁ କ'ଣ କରିପାରେ, ହେଲା କି? ତୁ ଶଳା କ୍ୟାରେକ୍ଟରଲେସ୍ ଲେଡ଼ି। କ୍ୟାରେକ୍ଟର ତ ଷ୍ଟୋରି ମୁଁ କହିବା ପାଇଁ ଚାହୁଁନି। ଅଟୋମେଟିକ୍ ବାହାରିବ। ଅଟୋମେଟିକ୍ କେସ୍ ଯେତେବେଳେ ଫାଇଲ୍ ହେବନି, ତୋ ଷ୍ଟୋରିଟା ବାହାରିବ। 7-8 ବର୍ଷ ପୂର୍ବରୁ କ'ଣ ହେଇଥିଲା ବାହାରିବ ନେଟ୍ରୁ। ମୁଁ ଆଗୁଆ କହିବା ପାଇଁ ଚାହୁଁନି, ହେଲା? କେତେ ଥର କେଉଁ ଟୋକାକୁ ସାଇଲ ତପବନ ଲଜ୍କୁ ଡାକିଥିଲୁ, କେଉଁଠିକି ଡାକିଥିଲୁ, କ'ଣ କରିଥିଲୁ, ସବୁ ବାହାରିବ। କାହାକୁ ଆସିକି ପୁରୀରେ ଦେଖା କରିବୁ ବୋଲି କହୁଥିଲୁ, କେଉଁଠି ଭୁବନେଶ୍ୱରରେ ହୋଟେଲରେ ଦେଖା କରିବୁ ବୋଲି କହୁଥିଲୁ, ସବୁ ବାହାରିବ। ୱେଟ୍ କର, ଖାଲି କେସ୍ଟା ହେଇଯାଉ। ଏଇଟା କମ୍ପ୍ୟୁଟର ଯୁଗ, ଜାଣିନୁ ବୋଧେ? 8 ମାସ ତଳେ ତୋର ଯେଉଁ ହେଇନି, ମାନେ ସଲାସୁତୁରା ହେଇଯାଇଥିଲା, ସେଇଟା ବି ବାହାରିବ। କିଏ ଫ୍ରଡ୍ ତୁ ଜାଣିବୁ ନିଜେ, ମୁଁ କି ତୁ, ହେଲା କି? ମୁଁ କି ତୁ ଫ୍ରଡ୍ ଅଟୋମେଟିକ୍ ଜଣାପଡ଼ିବ। ମୁଁ ଆଉ ଏତେ ଖୋଲିକି କହୁନି। ମୋତେ ଭିତରେ ପୁରେଇବୁ ତ? ପୁରା ଭିତରେ ମୁଁ ରାଜି ଅଛି। ପୁରେଇକି ଦେଖ, ମୁଁ ବାହାରି ଆସିଲା ପରେ ତାପରେ କଥାବାର୍ତ୍ତା। ଏବେଠାରୁ ମିଛ ସତ ହେଇଥିବ, 100 ଜୋତା ମାରିବ, ମୁଁ ସହିଯିବି। ମିଛରେ ମୁଁ ଶଳା ମୋ ବୋପାର ବି ନୁହଁ। ମିଛ କେସ୍ରେ ମୁଁ କାହାରି ନୁହଁ।
ଯେମିତି ନେଇଥିଲ ଟଙ୍କା ସେମିତି ଆଣିକି ଦେଇଦବ। ଟଙ୍କା ମୋ 15 ଗ୍ରାମର ଚେନ୍। ବହୁତ ହେଇଗଲା ତମର ମାନେ ଦିନକୁ ଦିନ ଇଏ ବହୁତ ହେଇଗଲା। ନାଇଁ କି ଆଉ କଣ ଧୀରଞ୍ଜିତ ତୋ ଭଉଣୀ କଣ ଧୀରଞ୍ଜିତ କଣ କହୁଥିଲେ? ମୋ ସ୍ତ୍ରୀ ଜ୍ୟୋତ୍ସ୍ନା ମହାପାତ୍ର ତା ସେ ଯୋଉ କାଳିଆ ଭୁଆଁ ଶଳା ଅନ୍ଧାରରେ ତୋ ଭେଣେଇ ଛିଡ଼ା ହେଲେ ଦେଖାଯିବ ନା ବେ? ଅନ୍ଧାରରେ ଯଦି ତୋ ଭେଣେଇ ଛିଡ଼ା ହବ ନିରାକର ଆଉ ତୁ ଦେଖାଯିବ ତ? ଟର୍ଚ୍ଚ ମାଇଲେ ବି ଦେଖାଯିବନି। ତା ସହିତ ଜ୍ୟୋତ୍ସ୍ନା ମହାପାତ୍ର ଚାଟ କରୁଛି। କି ଚାଟ ସବୁ? କି ଚାଟ କରୁଛି ସେ? ଭାଇ କାଲି ଫୋନ କରି କଣ କହୁଥିଲୁ? ରୁଦ୍ର ଭାଇ। ଆବେ 2 ଦିନ ଆଗରୁ ବା କହୁଥିଲୁ କଣ ରୁଦ୍ର ଛକା ହିଞ୍ଜଡା ରୁଦ୍ରର ନାହିଁ। ଶୋଇଥିଲୁ ମୋ ପାଖରେ। କଣ କହୁଥିଲୁ? 2 ଭଉଣୀ ତମେ ଦେଖିଛ ଖୋଲିକି? ଶୋଇଥିଲ ଆସିକି ମୋ ପାଖରେ। ମୁଁ ତମକୁ ମାରି ପାଇଲିନି। ଶଳା ଥାର୍ଡ କ୍ଲାସ ଲେଡି ଶଳା। ଏତେ ଥାର୍ଡ କ୍ଲାସ ମୋ ଜୀବନରେ ମୁଁ ଦେଖିନଥିଲି। ଏତେ ଥାର୍ଡ କ୍ଲାସ ତମେ ସବୁ। ମାନେ ଧୀରନିତ ତ ମାନେ କଥାବାର୍ତ୍ତାରୁ ମୁଁ ଠରେଇ ନେଇଥିଲି ତୁ ହୋଟେଲରେ କାମ କରୁଥିଲୁ। ହୋଟେଲ ସ୍ନେହାରେ। ହୋଟେଲରେ ଯୋଉ ଯିଏ କାମ ହୋଟେଲରେ ମୁଁ କହୁନି ହୋଟେଲରେ ଯେଉଁମାନେ କାମ କରୁଛନ୍ତି ସମସ୍ତେ ଖରାପ ବୋଲିକି। ତୋ ଭାଷା କହିଦଉ ତୋ କ୍ୟାରେକ୍ଟର କଣ? ଆଉ ହୋଟେଲରେ ତୁ କି କାମ କରୁଥିଲୁ? ହେଲା କି? ଭାଇ ନାହିଁ ବାପା ନାହିଁ ଚଳିବ କେମିତି ତମେ? ଏଇଭଳି ଫ୍ରଡ୍ କରିବ। 8 ମାସ ପୂର୍ବରୁ ଗୋଟେ କେସ୍ ଯାଇଛି। ଏଇଭଳି ଫ୍ରଡ୍ କରିବ ତମେ ମାନେ ସବୁ। ଆବେ ଢେଙ୍କାନାଳରେ ତମ ଚରିତ୍ର କଣ ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ଢେଙ୍କାନାଳରେ ତମ ଚରିତ୍ର କଣ। ସେଇଥିପାଇଁ ତ ଗାଁ